ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ପଦକ୍ଷେପ ପାଇଁ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍କୁ ସ୍ୱୀକୃତି। ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଅନନ୍ୟ ପଦକ୍ଷେପ ଏବଂ ସପ୍ଲାଇ ଚେନ୍ ଏନ୍ଗେଜମେଣ୍ଟ ପାଇଁ କ୍ଲାଇମେଟ୍ ଡିସ୍କ୍ଲୋଜର ପ୍ରୋଜେକ୍ଟ ପକ୍ଷରୁ ଏହି ସ୍ୱୀକୃତି ମିଳିଛି। କ୍ଲାଇମେଟ୍ ଆକ୍ସନ୍ ଇନ୍ ଇଣ୍ଡିଆ ରୋଲ୍ ଅଫ୍ ବିଜନେସ୍ ଆଣ୍ଡ ସପ୍ଲାଇ ଚେନ୍ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍କୁ ସିଡିପି ପକ୍ଷରୁ ଉଭୟ ଜଳବାୟୁ ପରିବର୍ତ୍ତନ ଏବଂ ସପ୍ଲାଇର ଏନ୍ଗେଜମେଣ୍ଟ ପାଇଁ ଏ ଲିଡରସିପ୍ ବ୍ୟାଣ୍ଡ ଦିଆଯାଇଛି। ଏଥିସହ ପ୍ରଦୂଷଣ ନିୟନ୍ତ୍ରଣ, ଜଳବାୟୁ ପରିଚାଳନା, ସପ୍ଲାଇର ଏନ୍ଗେଜମେଣ୍ଟ, ସ୍କୋପ୍ 3 ଏମିସନ୍ ଏବଂ ରିସ୍କ ମ୍ୟାନେଜମେଣ୍ଟ ପ୍ରୋସେସ୍ ପାଇଁ କମ୍ପାନୀକୁ ସର୍ବୋଚ୍ଚ ରେଟିଂ ଏ ମିଳିଛି। ବଡ଼ କଥା ହେଲା, ମାତ୍ର ହାତଗଣତି କିଛି କମ୍ପାନୀ ରହିଛନ୍ତି ଯେଉଁମାନେ ପ୍ରତିବର୍ଷ ଉଭୟ ଜଳବାୟୁ ପରିବର୍ତ୍ତନ ଏବଂ ସପ୍ଲାଇ ଚେନ୍ ଏନ୍ଗେଜମେଣ୍ଟ ପାଇଁ ଲିଡରସିପ୍ ବ୍ୟାଣ୍ଡ ହାସଲ କରିଛନ୍ତି। ସେହିପରି ସଷ୍ଟେନଲିଟିକ୍ସ ପକ୍ଷରୁ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ର ଇଏସ୍ଜି ପ୍ରଦର୍ଶନକୁ ଅପଗ୍ରେଡ୍ କରିଛି। ଏହାର ସର୍ବୋଚ୍ଚ ଇଏସ୍ଜି ସ୍କୋର 11.3 ସହ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଏମିତି ଏକ କମ୍ପାନୀ ହୋଇଛି ଯେଉଁଠି ଇଏସ୍ଜି ବିପଦ ଅତି ନଗଣ୍ୟ ରହିଛି। ସଷ୍ଟେନଲିଟିକ୍ସ ପକ୍ଷରୁ ଦିଆଯାଇଥିବା ଏହି ରେଟିଂରେ ବିଶ୍ୱର 16,215 କମ୍ପାନୀ ଥିଲେ, ଯେଉଁଥିରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ 95% ସ୍କୋର କରିଛି। ଏଥିସହ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ପୋର୍ଟ କ୍ଷେତ୍ରରେ କମ୍ କାର୍ବନ୍ ଟ୍ରାଞ୍ଜିସନ୍ ରେଟିଂର ସର୍ବୋଚ୍ଚ ର୍ୟାଙ୍କ ବଜାୟ ରଖିଛି। ମେ 2024 ଆସେସମେଣ୍ଟରେ ଏହି ସ୍କୋର ଦିଆଯାଇଛି। ଏଥିସହ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ପରିବହନ ଭିତ୍ତିଭୂମି ବର୍ଗରେ ଏହାର ନେତୃତ୍ୱ ବଜାୟ ରଖିଛି। ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି, ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର ଏବଂ ଗ୍ରୀନ୍ ଟ୍ରାନ୍ସପୋର୍ଟେସନ୍ ସହ 2040 ସୁଦ୍ଧା ନେଟ୍ ଜିରୋ ହେବାକୁ ଲକ୍ଷ୍ୟ ରଖାଯାଇଛି। S&P ଗ୍ଲୋବାଲ୍ ସଷ୍ଟେନେବିଲିଟି ଆସେସମେଣ୍ଟ 2023 ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ବିଶ୍ୱରେ 96% ରହିଛି। ଶ୍ରେଷ୍ଠ 15 କମ୍ପାନୀରେ ସ୍ଥାନ ମିଳିବା ସହ ଏହି ତାଲିକାରେ ପୋର୍ଟ ଅପରେଟର ଭାବେ ଏକମାତ୍ର କମ୍ପାନୀ ହୋଇଛି। ଏହି ତାଲିକାରେ ବିଶ୍ୱ ପରିବହନ ଭିତ୍ତିଭୂମି ବର୍ଗରେ ଥିବା 334 କମ୍ପାନୀ ରହିଛନ୍ତି। ସେହିପରି ମୁଡିଜ୍ ଏନର୍ଜି ଟ୍ରାନ୍ଜିସନ୍ ରେଟିଂରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍କୁ ଆଡ଼ଭାନ୍ସ ରେଟିଂ ମିଳିଛି। ଦେଶ ଭିତରେ ସମସ୍ତ ବର୍ଗରେ ଇଏସ୍ଜି ପ୍ରଦର୍ଶନରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ପ୍ରଥମ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।